जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर पाके आउचे पश्चिम ओडिशार गणपर्व नुआखाई नवान्न लागि माँ समलेश्वर पाके पहुंचला नुआ धान बलबसपुर रु आसला सरिया धान सियाड़े माँ समलेश्वरी मंदिर ने नुआखाई लगी चलीचे सदबाद कम वर्षा बढ़ाला चिंता बलांगीर बापूपाली ने बैगन किलो 50 पैसा खराब हेला न चास चिंता ने चासी सरकार को साहजर गुहारी स्टील सिटी पाल्टी चे डेंगूर हब सुंदरगढ़ जिला ने 500 नु अटका रोगी चिन्हट खाली राउरकेला नु 400 खराब परिवेश लागी बढ़ुचे रोग बार बार अभियोग उतरु भी चुप प्रशासन स्कूल ने पसला कोरोना बरगढ़ विकास स्कूल रो 20 नु अटका छात्र छात्री पॉजिटिव सूचना पॉजिटिव उतरु स्कूल के कंटेनमेंट जोन घोषणा सियाड़े गणशिक्षा मंत्री प्रतिक्रिया तदंत चलीचे असली कारण जना पड़वा परे नियाजिबा पदक्षेप सियाड़े राइज ने 24 घंटा ने 638 नुआ पॉजिटिव 18 वर्ष नु कम 93 आक्रांत खोर्धा ने सबको नु एतका 245 केस फेस सार्जन का जीवन नेला भाइरस आयमा पूरा खबर के स्कूल ने पोसला कोरोना बरगढ़ रो विकास स्कूल रो नवम आर दशम श्रेणी रो कुड़े नु अटका छात्र छात्री कोरोना पॉजिटिव चिन्हट हेइछन गला 4 दिन भितरे कुड़े नु अटका छात्र छात्री कोरोना पॉजिटिव चिन्हट हेबा उतरु स्कूल के कंटेनमेंट जोन घोषणा करा जिबार संगे सब छात्र छात्री को तांको अभिभावक कोन संगे घर के पठे दिया जाइछे सूचना अनुसार ने नवम आर दशम श्रेणी रो हॉस्टल ने रहिकना पाठ पढ़ुवा छात्र छात्री मान को भितरु पहला जने दुई जन को ने कोरोना लक्षण देखा जाइतिला तार परे सेमान को टेस्ट हेबा हेइतिला आउ तार पर 207 जन छात्र छात्रिन को कोविड टेस्ट लागि परीक्षा करबा लागि दिया जाइतिला से भितरु 20 जन छात्र छात्रिन को रिपोर्ट पॉजिटिव आसला परे सबको होम आइसोलेशन रे रहबा के निर्देश दिया जाइछे सबु छात्र छात्री भल थिबा स्कूल रो प्रिंसिपल शिशिर प्रसाद सूचना दैछन सियाड़े जे गणशिक्षा मंत्री समीर दास को प्रतिक्रिया एबे तदंत चलीछे ସେଠି ଗୋଟିଏ ଟିଚରଙ୍କର ଆସିବା ପରେ ଏସ୍ ସି ଏସ୍ ଟି ହଷ୍ଟେଲ ଯେଉଁ ଅଛି ସେ ହଷ୍ଟେଲର ପିଲାମାନଙ୍କର ଟେଷ୍ଟ କଲାପରେ ସେଠି 14 ଜଣଙ୍କର ଆସିଥିଲା ସେ ସ୍କୁଲଟିକୁ ବନ୍ଦ କରିଦିଆଯାଇଛି ଯେଉଁ ମୁହୂର୍ତ୍ତରେ ବାହାରିଲା ଆଜି ବିଶେଷ ସ୍କୁଲ ବନ୍ଦ ଅଛି ସାନିଟାଇଜେସନ ହେଲା ପରେ ଗଣେଶ ପୂଜା ପରେ 12 ତାରିଖରେ ବନ୍ଦ ଛୁଟି ଅଛି 13 ତାରିଖରେ ଖୋଲିବା ପାଇଁ ହେଇଛି ଏବଂ ବରଗଡ଼ରେ ଗୋଟେ ପ୍ରାଇଭେଟ ହାଇସ୍କୁଲରୁ ବରଗଡ଼ଠୁ ପ୍ରାୟ 20-22 କିଲୋମିଟର ଆଗକୁ ସେ ଗୋଟିଏ ସେଠି ବାହାରିଥିଲା ସେଠି ମଧ୍ୟ ଟୋଟାଲ ପିଲା ସଂଖ୍ୟା 22 ଆଉ ସେଥିରୁ 12 ଜଣଙ୍କର ବାହାରିଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏଥିରେ ପ୍ୟାନିକ୍ ହେବାର ବିଶେଷ କିଛି କଥା ନାହିଁ କୋଭିଡ଼ ଆଇନ ମାନିକରି ସମସ୍ତେ ଚାଲୁଛନ୍ତି ସ୍କୁଲ ଯେଉଁପରି ଭାବରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ଅଛି ଠିକ୍ ସେହିପରି ଭାବରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିବ ଯେଉଁଠି ଯେଉଁଠି ବିଶେଷ ପରିସ୍ଥିତିରେ ଯେଉଁଠି ଯେଉଁଠି ଏମିତି ନଜରକୁ ଆସୁଛି ଯେଉଁଠି କଥା ସେଗୁଡ଼ିକ ଆମେ ଟେଷ୍ଟ କରୁଛୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକରି ଯେପରି ଭାବରେ ସ୍କୁଲ ଚାଲିବ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ବିଚାର କରାଯାଇନାହିଁ ଯଦି ଯେତେବେଳେ ନିଷ୍ପତ୍ତି ହେବ ଆପଣମାନେ ଜାଣିବେ ରାଇଜ ନେଇ 24 ଘଣ୍ଟା ନେ 638 ନୂଆ ପଜିଟିଭ ଏଥିରେ କ୍ୱାରେଣ୍ଟିନ୍ରୁ 372 ଜଣ ଥିବାର ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 266 ଖୋର୍ଦ୍ଧାନେ ସବକନୁ ଏତକା 245 ଆକ୍ରାନ୍ତ ରହିଛନ୍ କଟକନୁ ରହିଛନ୍ 66 ସେନ୍ତା 18 ବର୍ଷନୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 93 ସିଆଡ଼େ ଯେ 8-7 ଜଣଙ୍କର ଜୀବନ ନେଲା ମହାମାରୀ ଅନୁଗୁଳ କଟକ ଖୋର୍ଦ୍ଧାନୁ 2 ଜଣ ଲେଖାଏଁ ଜୀବନ ଯାଇଥିବାର ବେଳେ ପୁରୀନୁ ଜଣେ ଆକ୍ରାନ୍ତଙ୍କର ମରଣ ହୋଇଛି ରାଇଜ ନେ କରୋନା ମୃତ୍ୟୁ ଏଟାକେ ମିଶାଲେ 8062 କେ ବଢ଼ି ଯାଇଛି ନୂଆପଡ଼ାନେ ଆଦିବାସୀଙ୍କର ଉପରେ ଅତ୍ୟାଚାର ଅଭିଯୋଗ ଇଟାର ସାଙ୍ଗେ ସମ୍ବିଧାନରେ ମିଳିଥିବାର ହକ୍କେ ଛଡ଼େଇ ନିଆଯାଉଥିବାର ବିଲ୍ ଅଭିଯୋଗ ହୋଇଛି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକିନା ହଜାର ହଜାର ଆଦିବାସୀ ଜିଲ୍ଲାପାଳଙ୍କର ଅଫିସ୍ ସାମ୍ନାରେ ଧାରଣା ଦେଇଥିଲେ ଇଟାର ସାଙ୍ଗେ ଓଟ୍ରସିଟି ଆଇନ ବଳରେ ତାଙ୍କର ଆଦିବାସୀଙ୍କ ସୁରକ୍ଷା ଦାବି ସାଙ୍ଗେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବି ଦାବି କରିଥିଲେ କେସ୍ ବି
विभिन्न थाना अच्छी आदिवासी मान एट्रोसिटी लगे कथा आज पर्यंत कौन सी एक्यूज को अरेस्ट करना आज हजार हजार आदिवासी एक होकर आम जिलापाल को राज्यपाल उद्देश्य मेमोरांडम देवाई एक होतार बदला आम डायरेक्ट जाकर भुवनेश्वर से विधानसभा घेरवार आम योजना रही है से लगी आम प्रस्तुत अच्छे जेतक गौरीशंकर हो आमर सबर भाई लक्ष्मार हो जेत भी आम भाई मन न्याय मिलवार तक आम आम संग्राम जारी रही ए मुख्य दाबी रही से छोटी जो पुलिस केस होगुड़ कार्यानुषान हो पारिना से तापर आ जंगल जमी पट्टा जंगल जमी पट्टा तो से गोटे निरंतर प्रक्रिया से चालू रही आमर प्राय 7000 पट्टा मध्य दिया सारी या भितर इंडिविजुअल पट्टा आउ से कम्युनिटी रिसोर्स राइट पाई मध्य चली आउ ये जो छटा मुख्य दाबी रही मानने त्वरित कार्यानुषान करने आम पुलिस प्रशासन को आम निर्देश देवु आरजीएच नु हाथकोड़ी सांगे फेरार थिबा दुष्कर्म अभियुक्त के धरला पुलिस काली जणे दुष्कर्म अभियुक्त के डाक्तरी मायना लगी आरजीएच आनीथिला ब्राह्मणी तरंग पुलिस हेले अति चालाखी सांगे पुलिस आइखरे धुल देकिना अभियुक्त फेरार हि जैतिला जहा कि नेकिना पुलिस उपरे आंखी उठैतिले हेनर लोक माने आइज अभियुक्त के आरजीएच नु किछि दुर्ने थिबा लोरेटा स्कूल पछ पाखे गुटे नाली ने लुचि थिबार खबर पाइथिला पुलिस गला कालीनु सर्च ऑपरेशन जारी रखिथिबार पुलिस आज से नाली भितरु दुष्कर्म अभियुक्त के धरबाने सफल हिचे आनंदपुर एरिया रो झारखंड रो सी आमरो जो एस्कॉर्ट कांस्टेबल थिबे थिले तांकर हातरु खसी जिबाकु सक्षम हेइथिले एवं गतकाली ताकु बहुत खोजाखोजि कला परे आज से धरा पड़ती एवं से ही बाबदे आरएमपल्ली थाना रे मध्ये गोटे केस एस्कॉर्ट कांस्टेबल दि जन थिले तो से दि जन को सस्पेंड कराई एवं डिपार्टमेंटल इंक्वायरी चली एस लुगुन आउ जने होचंती एल माझी ब्राह्मणी तरंग थाना रे कथा ने अच्छे चास काम जहार केड़े सुख तहार हेले ई कथा भूल बागी लागसी बलांगीर जिला आगलपुर ब्लॉक बाबूपाली गाँव बैगन चाषी को देखले ये उक्तिटा मीच बागिर लग्सी धीरे धीरे इटा चास काम जहार केड़े दुख तहार हेबाके लगीजे आपण आम ये रिपोर्ट देखला परे ये कथा केँ जे कहुचु ठीक से बुझी पार्बे बाबूपाली ने बैगन के जी 50 पैसा कम वर्षा संगे जलसेचन रो सुविधा भी नहीं न एकर एकर जमीन ने बैगन चाष होचे ई दृश्य होचे बलांगीर जिला आगलपुर ब्लॉक बाबूपाली गांव पाइन अभाव लागि गछे सड़ी जाउचे बैगन सह सह के जे बैगन फिका जाउतबार बेलकी चासी मुड़े एबे चड़क पड़ीचे तार संगे केनसी वेबसाइट भी बैगन किनबाके नहीं आएबार जहार लागि आखर पाखर अंचल ने किलो के 50 पैसा ने बिकुचन चासी माने बैगन चाष आज मुझे 1.5 एकड़ कर बिक्री 50 पैसा अच्छे और धान चोल भी सब मरीगला बैगन भी 50 पैसा आर क्या कर आज्ञा कुटुम बाटुम सब छाड़ी दादन दादन खटी मत ये बरस बाबूपाली गाँव प्राय 700 एकर जमीन में बैगन चाष होता है कम बिक्री सांगे मरुड़ी परिस्थिति लगी चाषी मन भांगी जाइए बैगन रिक्री तो शागमाच दर में बैगन बिक्री हो और बर्तमान आम गाँव में 500 रु 600 एकड़ चाष हो बैगन और जेनटा कि अभाव बिक्री होचे आम धान उपर आम भरसा नहीं आम पनीपरिवार भरसा करसुँ और जेनटा कि पनीपरिवार बिक्री आम पर मैंने पोषण करसुँ बर्तमान धान भी नाई बर्तमान बैगन भी शाग माछ दर में बिक्री होनटा कि आम ओडा चारिड़े जदि ओडा पड़ोसी राज्य मान बना तो जदि भी बिक्री नहीं न तो इनु ट्रक ट्रक कहीं बैगन के जाऊे से प्रश्न उत्तर देवे क्या सरकार चाषी लगी खाली दरद देखा राज्य सरकार जलसेचन रो सुविधा लगी कोटी कोटी टंका खर्चा करुथवार भी कहछन हेले खेत के पुंची नहीं पारबार पाइन जहार लगी एकर एकर फसल खराब नहीं हो बोली साग माछ दाम ने बिकी किना बैगन चासी माने क्षति सोउछन बलांगीर लुई सिंघानु राधेश्याम हाथी को रिपोर्ट अर्गस न्यूज दिन के दिन राउरकेला ने बढ़वा के लगुचे डेंगू आक्रांत कर संख्या सुंदरगढ़ जिला ने डेंगू रोगी 500 नु अधिका चिन्हट होइतिबार बेलके खाली राउरकेला नु 400 नु अधिका डेंगू रोगी चिन्हट हेलेन जेनटा कि जिला प्रशासन रो मुर्दुखाकार कारण पाल्टीचे
आउ सियाड़े जे बार बार अभियोग परे भी नहीं सुनुथुबार अभियोग करिछन राउरकेलावासी। इटा हेउचे स्मार्ट सिटी राउरकेलार पानपोस बस्ती। इनो जेनाड़े देखो सियाड़े डेंगुर डर। गुटे कथा ने कहबाके गले डेंगुर हब पाल्टीचे ई जगा। कोरोनार डर लोकमानकर मनु एबे तक नाइ जिबार। ई समियाने दिनके दिन बढ़ुतुबार डेंगु डर इनर लोकमानक लागि चिंता बढ़ई दीचे। राउरकेलाने डेंगु रोगी चिन्हट हेबा उतरु राउरकेला महानगर निगम आड़ु मशा निवारण लागि खर्चा हेइथिबा लाख लाख टंका पाइने पड़ीथिबार कहिछन राउरकेलावासी। पानी धर पूरा पानी रे ठीक रे सब प्रकार असुविधा से आइथिले महानगर निगम रु आइथिले दुई जण से माने कोन कहिले से माने सेटा कहिगिरि गले हम लोग डरे हुए रहते हैं कि घर में छोटे बच्चे हैं, कुछ कीड़ा नहीं काट दे, कुछ सांप नहीं काट दे। मतलब आप रात आप वॉशरूम जाइए, फ्लश करेंगे, पानी बाहर वापस आ जाता है क्योंकि ड्रेनेज ही नहीं है, पानी रिवर्स हो जा रहा है, तो प्रॉब्लम बहुत ज़्यादा है। पानपोस बस्ती राउरकेलार गुटे मुखिया जगह आर से अंचल ने थीबार जगन्नाथ कॉलोनी ने टिके वर्षा हेले रास्तार अवस्था बेहाली जैसी। पैन बाहर करवार लगी ड्रेन रो व्यवस्था भी नहीं न, जहार लगी पानपस अंचल ने डेंगु रोगी संख्या दिन के दिन बढ़वा के लगी। इ बाबद ने आरएमसी कर्तृपक्ष को बार बार अभियोग कले भी प्रशासन नहीं सुनुथबार अभियोग हेचे, जहार लगी अंचलवासी माने बहुत असुविधार सामना करुचन। आमे दरखास्त देइथिलु, फास्ट दरखास्त देइथिलु, आ दरखास्त देइथिलु किछि कार्यकारी हेलानी। एलएनटी रोड आसिला एटु ताडी तुडा देकिरि सब पळै गला, पूरा एटु पानी जमिकिरि आमे जो पळै के घरे पानी पसि जाउछि। आमे बाथरूम यूज कला पळे भी आमर प्रॉब्लम होउछि, घरे तो डेंगू होउछि, मशा माछि होउछि, रोग तो घरे बसा करुछि। आ आमे केते सचेतन हेबु, सचेतन हेला पळे एपटे भी आमर किछि ब्लीचिंग नाही, फिनाइल नाही, किछि धुआ छाडीबार नाही, कोनोसी प्रकार आमर एपटे सुविधा होउ नै। एटा 7 वर्ष हेलानी आमर 2014 आगुरु होउछि, आमर 2014 रो भी आमे कहिछु, 2019 रे भी कहुछु, एटा हे जाउछि जो आमर पॉलिटिशियन अछि किंबा आमर जो आरएमसी ऑफिसियल सब अछन्ति तांकर पई गुटे हसार कारण लोक पई हसार जत्ते बेडे किछि काम थिबे सेमाने आसीबे लोकंकु डाकिबे लोक सब जणैबे सेमाने पढ़ेबे काम किछि होबनी सेटा खाली जणा पड़िबे। एटा आपण देखि परिबे केत्ते वाटर लॉगिंग प्रॉब्लम अछि आमर ए जगन्नाथ कॉलोनी रे गुटे प्रोजेक्ट हेले किछि दिन आगुरु ड्रेन पई 17 लाख रो प्रोजेक्ट हेछि मात्र 3टा कलवर्ट बनिछि सेटा कोन न्याय। राउरकेला शहर एबे डेंगुर हब पल्टी गलान, जदि ई उपरे राउरकेला प्रशासन ध्यान नै दिए तो आके स्थिति आउरी खराब हेबा। एबे देखबा के बाकी रहला राउरकेला प्रशासन केबे ई सब उपरे ध्यान देबा आ लोकंकर समस्या दूर हेबा। राउरकेलानु सस्मिता पृष्टिंग रिपोर्ट अर्गस न्यूज। आके भी खबर देखमा एबे समय उठे ब्रेक रा। ब्रेक उतारु स्वागत। आउचे आउचे नुआखाई आमर बड़खा थियार, ई दिने सांग साथी बड़ बड़खानु मिलसी केतनी केते प्यार। जे जेन राजे थिले भी घर के आयसन उछत आनंदी नुआखाएसन, खाइला उतारु बड़ बड़खा के मुड़िया मारसन। संबलपुरी पिंधमा नाचमा गायमा रंगबती गानर ताले माँ मौसी कका काकी बोबा बड़ी मानकु आकतुरिया जनाउछे नुआखाई जुहार। आर दिन केतेटा परे पश्चिम ओडिशार कृषि भित्तिक गणपर्व नुआखाई, इथिर लागि गाँ नु सहर सबुने प्रस्तुति भी जोरसोर चलीछे। नुआ हांडी सरई पनीपरिया सांगे नुआ कपड़ा भी किनिथिसन लोकमाने। आर ई दिने सबे समलपुरी पिंधबाके भी पसंद करसन, जेनथिर लागि भूलिया परिवार मानके आर फुर्सत नाइन। बौद्ध जिला नु देखमा ए रिपोर्ट। मंगाने चलीचे लुगा बुणा काम, मन किनी नेउचे रकम रकम रो संबलपुरी साड़ी। आके नुआखाई आसुथिबा लागि कार पाके फुर्सत टिके नाइन, नुआ नुआने बा नुआखाई। नुआ हांडी सरई पनीपरिया संगे नुआ कपड़ा भी पिंधे परिवार रो सबु लोक। नुआखाई पश्चिम ओडिशार गणतिहार हेबार संगे इनर हाथबुणा कपड़ा भी पिंधा लागि सबे पसंद करसन। धनी हो कि गरीब सबे निजर खुशी हिसाबे कपड़ा किनिथिसन, जहार लागि भल दुई पैसा रोजगार करि पारथुम बोली व्यवसायी माने कहिछन।
ଗଲା ଏଇଟା ନୂଆଖାଇ ସମୟ ହେଇଛି, ସମସ୍ତେ ଧନୀ ଗରିବ ସମସ୍ତେ ନୂଆଖାଇ ଉତ୍ସବ ଟିକେ ଭଲ କରି ଚଲସ। ଆମେ ଶାଢ଼ୀ ବ୍ୟବସାୟ ଶାଢ଼ୀ ମାନେ ବି ଭଲ ଚାଲୁଛି, ଆର୍ ବହୁତ ପ୍ରକାର ଶାଢ଼ୀ ଆମେ ଆଣିଛୁ। ଆର୍ ସେ ଶାଢ଼ୀମାନଙ୍କ ନାଁ ହେଲା ବମକେଇ, ମଞ୍ଜୁଷା, ପ୍ରିୟଙ୍କା, ଉର୍ବଶୀ, ବାନ୍ଧ, ଏଇଟା ମାନେ ସବୁ ଭଲ ଖଣ୍ଡେ ଖଣ୍ଡେ ବିକୁଛୁ। ପାଖେ ଲାଗି ନୂଆ ନୂଆ ଡିଜାଇନ୍ ମାନେ ବିଭିନ୍ନ ବିଭିନ୍ନ ଡିଜାଇନ୍ ମାନେ ବାହାରିଛେ, ଆର୍ ବେପାର ବି ଭଲ ଅଛେ। ଡିଜାଇନ୍ ସବୁ ସମ୍ବଲପୁରୀ ଶାଢ଼ୀ, ମମକେଇ ଶାଢ଼ୀ, ବାନ୍ଧ ଶାଢ଼ୀ, ଶାଢ଼ୀ ମାନେ ସବୁ ନୂଆ ନୂଆ ଆଇଛେ, ଗ୍ରାହକମାନେ ଆଉଛନ୍। ଆର୍ ନୂଆଖାଇ ଦୁଇ ଦିନ ରହିଛି ତ ବେପାର ଭଲ ଚାଲିଛି। ନୂଆଖାଇ ହେଉଛେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପରବ। ଇ ଦିନେ ସବକର୍ ମୁହେଁ ଖୁସି ଥିସି, ତିହାର ସବକର୍ ମନ ଭାବନାକେ ଜୁଡ଼ୁଥିବାର୍ ଲାଗି ନିଜର ବନ୍ଧୁ ବାନ୍ଧବ ଘରକେ ସମ୍ବଲପୁରୀ ଶାଢ଼ୀ କପଡ଼ା ପଠାଉଥିବାର ଗୃହିଣୀମାନେ କହିଛନ୍। ସିଆଡ଼େ ଯେ ସମ୍ବଲପୁରୀ କପଡ଼ାର ଚାହିଦା ସବୁଦିନ ଥିସି, ହେଲେ ନୂଆଖାଇନେ ନିଜ ଲୋକଙ୍କର ହାତବୁଣା କପଡ଼ା ପିନ୍ଧିବାର କିଛି ଅଲଗା ହିଁ ମଜା ବୋଲିକିନା ଗବେଷକମାନେ କହିଛନ୍। ଆମେ ତ ବର୍ଷକୁ ଥରେ ଜଗିଥିସୁଁ ନୂଆଖାଇ ତିହାର ଆସ୍ବା ବୋଲି, ଆଉ ସେ ତିହାର ଆସ୍ଲା ଆଗରୁ ଆମେ ସବୁ ବଜାର ମାର୍କେଟ କରସୁଁ ଯେ ସମ୍ବଲପୁରୀ ଶାଢ଼ୀ ଏଟା ବେଶୀ ସମ୍ବଲପୁରୀ, ସବୁ ଗରିବ ଧନୀ ସମସ୍ତେ ସମ୍ବଲପୁରୀ ଶାଢ଼ୀ ହିଁ କରସୁଁ, ଆଉ ଛୁଆ ପିଲା ସମସ୍ତଙ୍କ ଲାଗି ବି ଘିନ୍ସୁଁ ସାର୍ଟ ପ୍ୟାଣ୍ଟ। ନୂଆଖାଇ ଆସିଲେ ସମସ୍ତେ ନୂଆ କେନ୍ଦିକିରି ପିନ୍ଧିବେ, ସେଥିର୍ ଲାଗି ଉଷ୍ଣାଗିମାନେ ଟାକି ବୋଇଥିସନ୍, ଆରୁ ନୂଆଖାଇର୍ ଲାଗି ଧନୀ ହଉ ଗରିବ ହଉ ଯିଏ ବି ହଉ ନୂଆ ଲୁଗାପଟା ଖଣ୍ଡେ ନିହାତି ଭାବରେ ସେମାନେ ହାଟୁ ଯାଇକିରି ଘିନି ଆନ୍ସନ୍। ମାଝିମାନେ ନୂଆ ନୂଆ ଶକ୍ଟାପୁରୀ ନୂଆ ନୂଆ ଡିଜାଇନ୍ର ସମ୍ବଲପୁରୀ ଶାଢ଼ୀ ପିନ୍ଧିବାର ସାଙ୍ଗେ ସାଙ୍ଗେ ଅନ୍ରା ଲୋକମାନେ ବଢ଼ିଆ ବଢ଼ିଆ କୁର୍ତ୍ତା ଧୋତି ନୂଆ ନୂଆ ସମ୍ବଲପୁରୀ ଗାମୁଛା ବି ଘିନ୍ସନ୍। ନୂଆଖାଇ ଲାଗି ଧନୀ ହଉ କି ଗରିବ ସବୁ ଗୃହିଣୀମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିସନ୍, ଆର୍ ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିନା ନିଜର ଇଷ୍ଟଦେବୀ ପାଖେ ନବାନ୍ନ ଲଗେଇଥିସନ୍। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସିଆଡ଼େ ଯେ ନବାନ୍ନ ଲାଗି ମାଙ୍କର ପାଖକେ ଆଇଜ ପହଞ୍ଚିଲା ନୂଆ ସରିଆ ଧାନ, ସିଆଡ଼େ ମା ସମଲେଶ୍ୱରୀ ମନ୍ଦିର ନେ ବି ଚାଲିଛେ ସଜବାଜ। ବଲବସପୁରନୁ ଇ ଧାନ ସମ୍ବଲପୁରକେ ପହଞ୍ଚିଥିବାର ବେଳକେ ମା ସମଲେଇଙ୍କର ପାଖେ ଇ ସରିଆ ଧାନ ନୂଆ ଲାଗବାର ପରମ୍ପରା ରହିଛେ। ସ୍ୱତନ୍ତ୍ର ଜଣେ ବ୍ୟକ୍ତି ସ୍ୱତନ୍ତ୍ର ଗୋଟେ ଜମିନେ ଇ ସରିଆ ଧାନ ଚାଷ କରିଥିସନ୍। ଇ ବାବଦନେ ସେ ପରିବାର ସାଙ୍ଗେ ଅତକା କଥା ଲାଗିଛନ୍ ଆମର ସମ୍ବଲପୁର ପ୍ରତିନିଧି ଶୁଭଶ୍ରୀ ବାରିକ। ଆର୍ ବହୁତ କମ୍ ଦିନ ପରେ ଆସୁଛେ ଆମର ନୂଆଖାଇ ମା ସମଲେଶ୍ୱରୀଙ୍କର ମନ୍ଦିରରେ। ଆଜି ଆମେ ଦେଖମା ବେଲେ ନୂଆ ଧାନ ଯେନ୍ଟାକି ମାଙ୍କର ପାଖେ ଲାଗି ହେଇଥିସି ସେଟା ଆସିକରି ପହଞ୍ଚି ଯାଇଛେ। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେମା ଯେ ଇ ଧାନ କେନ୍ତା କାଣା ହିସାବେ କରାଯାଇସି। ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା। ଆଜ୍ଞା, ମୋ ନାଁ ହେଉଛି ସୁଭାଷ ବେହେରା, ମୁଁ ହେଉଛି ବଲବସପୁରର। ମାଙ୍କର ଲାଗି ନୂଆ ଧାନ ଆସିକରି ପହଞ୍ଚି ଯାଇଛେ, ଏଇଟା କେନ୍ତା କାଣା ମାନେ ପୂଜା ବିଧି କରାଯାଇଛି? ପୂଜା ବିଧି ତ ଆଜ୍ଞା ଆମେ ଧାନ କାଟବାର ଆଗରୁ କ୍ଷେତ୍ରରେ ଯାଇକି ଆମେ ଦୀପ ଜାଲିକି ଗୁର୍ସ ରୁକିକି ଆମେ ଧାନ କାଟିକି ସମଲେ ମାଙ୍କ ପାଖକୁ ଆଣିକି ଦଉ। ଏ ଧାନ ମାନେ କେନ୍ତା କାଣା କରାଯାଇସି, ଧାନର ନାଁ କାଣା ଆଉ ପୂଜା ମାନେ କେନ୍ତା ବିଧି? ଧାନ ଆଜ୍ଞା ନାଁ ଆକ୍ଚୁଆଲି ଷାଠିଏ ଦିନ ହେଇଗଲେ ଆମେ ଷାଠିଆ କହୁ, ନହେଲେ ତା ନାଁଟା ହେଉଛି ଜୁଇ, ନା ତ ସରିଆ ବୋଲି ଅଧିକ ଲୋକ କହନ୍। ଏଇଟା ଯେ ନୂଆଖାଇ ଦିନ ଯେ ନବାନ୍ନ ଲାଗି ସାରିଲା ପରେ ଯେତେ ଆମର ପଶ୍ଚିମ ଓଡ଼ିଶାବାସୀ ସବୁ ନୂଆ ଖାଇଥିସନ୍, ମାଙ୍କର ପାଖେ କେନ୍ତା ହିସାବେ ଲାଗିଥିସି? ମାଙ୍କର ପାଖେ ତ ଆଜ୍ଞା ଆମେ ଆଣିକି ଦଉ ପୂଜାରୀ ମାନଙ୍କୁ, ପୂଜାରୀ ମାନେ ମାଙ୍କର ପାଖେ ପ୍ରସାଦ ଲଗାନ୍। ଆଇବାର ସେପ୍ଟେମ୍ବର ମାସ 11 ତାରିଖ ନେ ନୂଆଖାଇ, ସାରା ପଶ୍ଚିମ ଓଡ଼ିଶା ନୂଆଖାଇ ପାଳନ କରିବେ। ମା ସମଲେଶ୍ୱରୀଙ୍କର ପାଖେ ଆଜି ଆସିକରି ନୂଆ ଧାନ ପହଞ୍ଚି ଯାଇଛେ। ସମ୍ବଲପୁରର ମୁଖ୍ୟ ପୂଜକ ଯେନ୍ ରହିଛନ୍ ଅମ୍ବିକା ରାୟ ଆଜ୍ଞା, ତାଙ୍କର ଘରେ ସବୁ ବର୍ଷ ନୂଆଖାଇ ଲାଗି ଯେନ୍ ଭୋଗ ଅଛେ ସେଟା ପ୍ରସ୍ତୁତି କରାଯାଇସି ତାଙ୍କର ଘରେ। ଆମେ ସିଧାସଳଖ ପହଞ୍ଚି ଯାଇଛୁ, ପ୍ରତିକ୍ରିୟା ନେମା। ଆପଣଙ୍କର ପରିଚୟଟା ଦେବେ? ଗୋମତୀ ରାୟ। ନୂଆ ଧାନ ଆପଣ ଆସିକରି ପହଞ୍ଚି ଯାଇଛେ, ବଛା ବୁଛି କରୁଛନ୍, ଏଇଟା କେନ୍ତା କାଣା କରାଯାଏସି? ନୂଆ ଧାନ ଇଟା ଧାନକେ ବାହାର କରସୁଁ, ଏଇଟା ଏଥୁ ପୁଆଲରୁ ବାହାର କରେଇ କରି ଭାଜସୁଁ, ଭାଜି କରି ତାପରେ ଚାଉଲ ବାହାର କରିଦେସୁଁ, ଚାଉଲକେ ଘିଥି ଭାଜି କରି ଗୁଡ଼ ଗୁରସ ଆଉ ମହୁ ଦେଇକରି ନୂଆ ଧାନ ଏଇଟା ପ୍ରସ୍ତୁତ କରସୁଁ। ସେଟା ପ୍ରସ୍ତୁତ ହେଇସାରିଲା ପରେ ମାଙ୍କର ନୁ ଭୋଗ ଲାଗ୍ସି, ସେଟା କାଣା ମାନେ ତାର ରହିଛି ନୀତିନିୟମ? ସେଟା ଭୋଗ ଲାଗ୍ସି ମନ୍ଦିରରେ, ଭୋଗ ଲାଗି ସାରିଲା ପରେ ଫେର ଘରକୁ ଆନସନ୍, ଘରକେ ଆଣିଲେ ସମସ୍ତେ ଭକ୍ତମାନେ ପାଇସନ୍। ଆଉ ଯେତେବେଳେ ନୂଆଖାଇ ଆସି ବରଷଟା ଯାକ ଆମେ ମାନେ ଅଟକି କରିଥିସୁଁ କେବେ ନୂଆଖାଇ ଆଇବା, ଫେର ଥରେ ନୂଆ ଖାଇମୁ, କେନ୍ତା ଲାଗ୍ସି ସେ ଦିନ? ବହୁତ ଖୁସି ଲାଗ୍ସି ମାନେ ନୂଆ ଖାଇମୁ ବୋଲିକରି। ମା ସମଲେଶ୍ୱରୀଙ୍କର ପାହା ତଲେ କହିବା ଲାଗି ଗଲେ ଆପଣମାନେ ରହୁଛନ୍ ମା ସମଲେଶ୍ୱରୀଙ୍କର ମନ୍ଦିର ସାମ୍ନାନେ, ଆପଣଙ୍କୁ କେନ୍ତା ଲାଗ୍ସି? ଭଲ ଲାଗ୍ସି ସମ୍କେ,
ଖୁସି ଲାଗ୍ସି ଏନ୍ତା ସମସ୍ତେ ଯାଇସୁଁ ମନ୍ଦିର ଦର୍ଶନ କରି କରି ଆସୁଁ ନୂଆଖାଇ ଦିନ ଆଉ ଖୁସି ଲାଗ୍ସି। ନୂଆଖାଇ ଆପଣମାନେ ଦେଖୁଥିବେ ନୂଆ ଧାନ ବଛାନୁ ମୂଲ କରିକରି ସବୁକିଛି ପ୍ରକ୍ରିୟା ମୂଲ ହେଇ ସାରିଲାନ। ଯେନ୍ ଆମର ରହିଛନ୍ ସମ୍ବଲପୁର ମା ସମଲେଶ୍ୱରୀଙ୍କର ମୁଖ୍ୟ ପୂଜକ ଅମ୍ବିକା ରାୟ ଆଜ୍ଞାଙ୍କର ଘରେ ଆମେ ଥିଲା, ସବକର ପ୍ରତିକ୍ରିୟା ବି ନେଉଥିଲା। ନୂଆଖାଇ ହେଉଛି ଆମର ଗୋଟେ ମୁଖିଆ ତିହାର ଯେନ୍ଥିର ଲାଗିକି ବର୍ଷ ଯାକର ସମସ୍ତେ ଉସତ ହେଇକରି ଯୁଗି କରିଥିସନ୍। ଏ ଦିନକେ ନୂଆଖାଇ ଲାଗି କେନ୍ତା କାଣା ମୂଲ ହେଇଛେ ସେ ବାବଦେ ଆପଣମାନେ ଦେଖିଲେ ଆଜି ଆଜିକା କେନ୍ତା କାଣା ସବକର ଭିତରେ ଗୋଟେ ଅଲଗା ପ୍ରକାରର ଆନନ୍ଦ ଦେଖବା ଲାଗି ମିଳୁଛେ। ଉସତ ହେଇକରି ସମସ୍ତେ ନୂଆ ଧାନ ବାଛବାର ମୂଲ କରିସାରିଲେନ। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ କର ସାଙ୍ଗେ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯାହା ଗୋଟେ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚିଯାଇଛି, ବନ୍ଦ ଘରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ଭୁବନେଶ୍ୱରର ଗୋଟେ ବନ୍ଦ ଘରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ରୁଚିକା ମାର୍କେଟ ମହାବୀର ବସ୍ତିରୁ ଯୁବତୀଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। 15 ଦିନ ତଳେ ପୁରୁଷ ବନ୍ଧୁଙ୍କ ସହ ଭଡ଼ାରେ ରହିଥିଲେ ଯୁବତୀ, ହତ୍ୟା କରି ପୁରୁଷ ବନ୍ଧୁ ଫେରାର ହୋଇଯାଇଥିବା ସନ୍ଦେହ। ଘର ଖୋଲୁନଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଖଣ୍ଡଗିରି ପୋଲିସ। ଯାହା ଏକ ବଡ଼ ଖବର ଆସି ପହଞ୍ଚାଇଛି, ଭୁବନେଶ୍ୱର ଗୋଟେ ବନ୍ଦ ଘରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ରୁଚିକା ମାର୍କେଟ ମହାବୀର ବସ୍ତିରୁ ଯୁବତୀଙ୍କ ଏହି ମୃତ ଉଦ୍ଧାର କରାଯାଇଛି। ଏହି ବାବଦରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ ଆମ ସହ ଯୋଡ଼ି ହୋଇଛନ୍ତି। ରୋଶନ, 15 ଦିନ ତଳେ ପୁରୁଷ ବନ୍ଧୁଙ୍କ ସହ ରହୁଥିଲେ ଭଡ଼ାରେ, ଏବେ ପୁରୁଷ ବନ୍ଧୁ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ ଆସୁଛି, ଯେଉଁଟା ସନ୍ଦେହ କରାଯାଉଛି, ଅପଡେଟ୍ କ'ଣ? ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ଼ ଖବର ପହଞ୍ଚୁଛି ଯେ ପୁଣି ଥରେ ଭୁବନେଶ୍ୱରରେ ଜଣେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି ଏବଂ ବରମୁଣ୍ଡା ଅଞ୍ଚଳରେ ଯେଉଁ ରୁଚିକା ମାର୍କେଟ ରହିଛି ତାର ମହାବୀର ବସ୍ତିରୁ ଯୁବତୀଙ୍କ ମୃତଦେହ ମିଳିଛି ବୋଲି ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହିଛି ଯେ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଯୁବତୀ ଜଣକ ଏହି ଅଞ୍ଚଳରେ ନୂଆ ଥିଲେ, ସେ ଗତ 15-20 ଦିନ ହବ ଅଛିକି ଏହି ବସ୍ତିରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ଘରଟି ଲକ୍ ଥିଲା ଏବଂ ତାଙ୍କର ପୁରୁଷ ବନ୍ଧୁ ମଧ୍ୟ ସେ ଅଞ୍ଚଳରେ ରହୁନଥିଲେ, ତେଣୁ ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ଘରେ ଭାଙ୍ଗିବା ପରେ ଯୁବତୀଙ୍କ ମୃତଦେହ ମିଳିଥିବା ଯାହା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀଙ୍କର ମୃତଦେହର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଇଛି ତାହା ଚିତ୍ର ମଧ୍ୟ ସ୍ପଷ୍ଟ ହେଇନି। ନିଶ୍ଚିତ ଭାବରେ ବିଭିନ୍ନ ଘଟଣା ଗୁଡିକରେ ଆମେ ଯେମିତି ଦେଖିଛୁ, ଯେତେବେଳେ ଗୋଟେ ଡେଡ୍ବଡି ସାମ୍ନାକୁ ଆସେ ତାର ପରିଚୟ ଖୋଜିବା ପୋଲିସ ପାଇଁ କାଠିକର ପାଠ ହେଇଥାଏ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ଯେତେବେଳେ ବି ବସ୍ତି ଗୁଡାକରେ କ୍ରାଇମ୍ ହଉଛି, ଏହା ପୂର୍ବରୁ ମଧ୍ୟ ଦେଖାଯାଇଛି କେଉଁଭଳି ଭାବରେ କଟା ମୁଣ୍ଡ ଡେଡ୍ବଡି ମିଳିଥିଲା, ତେଣୁ ଏହି ପରିସ୍ଥିତିରେ ମଧ୍ୟ ଏ ଯୁବତୀଙ୍କର ପ୍ରଥମେ ତାଙ୍କର ପରିଚୟ ଖୋଜିବା, କେଉଁ ପରିସ୍ଥିତିରେ ସେ କାହା ସହିତ ଆସିଥିଲେ, କୃଷକବନ୍ଧୁ କେଉଁ ପରିସ୍ଥିତିରୁ ଫେରାର ହେଇଗଲେ, ବାସ୍ତବିକରେ କେମିତି ମୃତ୍ୟୁ ହେଲା, ହତ୍ୟା ନା ଆତ୍ମହତ୍ୟା, ଏସବୁ ଘଟଣାର ରହସ୍ୟ ଥିବା ନିଶ୍ଚିତ ଭାବରେ ପୋଲିସ ପାଇଁ କାଠିକର ପାଠ ହେବ, କିନ୍ତୁ ଏସବୁ ଭିତରେ ପ୍ରାଥମିକ ତଦନ୍ତ ଖଣ୍ଡଗିରି ପୋଲିସ ଆରମ୍ଭ କରିଛି ବୋଲି ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି। 15 ଦିନ ତଳେ ପୁରୁଷ ବନ୍ଧୁଙ୍କ ସହ ସେଇଠି ରହୁଥିଲେ, ପାଖ ଲୋକ ଗୁଡା ତ ଦେଖିଥିବେ ସେଇ ପାଖରେ କିଏ ରହୁଥିଲେ, ସେ କିଛି ମାନେ ପାଖ ପଡ଼ୋଶୀଙ୍କ ଠୁ କିଛି ଅପଡେଟ୍ ମିଳିପାରୁଛି? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ମିଳିପାରିନାହିଁ, କିଏ ରହୁଥିଲା, କେଉଁ ପରିସ୍ଥିତିରେ ସେମାନେ ଆସିଥିଲେ, ତାଙ୍କର ପ୍ରକୃତ ଘର କେଉଁଆଡ଼େ, ସେମାନେ ମ୍ୟାରିଡ୍ ନା ଅନ୍ମ୍ୟାରିଡ୍, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, ତେଣୁ କିଛି ସମୟ ତଦନ୍ତ ପରେ ହିଁ ବାସ୍ତବିକରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ପରେ ବୋଧହୁଏ ଜଣାପଡ଼ିବ ଯେ ବାସ୍ତବିକରେ ଏମାନଙ୍କର ପ୍ରକୃତ ଘର କେଉଁଆଡ଼େ, ଯେଉଁମାନେ ଯେଉଁଠି ରହୁଥିଲେ ସେ ଘରର ମାଲିକ କିଏ, ତାଙ୍କୁ ଘର ଭଡ଼ା ନେବା ପୂର୍ବରୁ ତାଙ୍କର ଡକୁମେଣ୍ଟ ସବୁ ହସ୍ତାନ୍ତର କରିଥିଲେ ନା ନାହିଁ, କାରଣ ବର୍ତ୍ତମାନ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ଜଣେ ଯଦି ଜଣକୁ ଘର ଭଡ଼ା ଦଉଛି ତାର ଡିଟେଲ୍ସ ରଖିବ, ତେଣୁ ଏମାନେ ବାସ୍ତବିକରେ କାହା ଘରେ ଭଡ଼ା ରହୁଥିଲେ ତାକୁ ତାଙ୍କ ଡିଟେଲ୍ସ ଦେଇଥିଲେ ନା ନାହିଁ, ଏମାନେ ମ୍ୟାରିଡ୍ ଅଛନ୍ତି ନା ଅନ୍ମ୍ୟାରିଡ୍ ଅଛନ୍ତି, ସେ ସବୁ ଘଟଣାକୁ ନେଇ ବର୍ତ୍ତମାନ ଛାନଭିନ୍ ଚାଲିଛି। ବୋଧହୁଏ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରେ ଯେ ବାସ୍ତବିକରେ ଏମାନଙ୍କ ନାଁ କ'ଣ, କେଉଁଠି ଆସିଲେ, ଏବଂ ଯଦି ଏହା ନ ମିଳୁଛି ନିଶ୍ଚିତ ଭାବରେ ଏମାନଙ୍କର ପରିଚୟ ଖୋଜିବା ଆପଣଙ୍କର ପୋଲିସ ପାଇଁ ଚ୍ୟାଲେଞ୍ଜ ହବ। ବହୁତ ବହୁତ ଧନ୍ୟବାଦ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ ଆମ ସହ ଯୋଡ଼ି ହେଇଥିଲେ। 15 ଦିନ ତଳେ ଜଣେ ଯୁବକ ଯୁବତୀ ଆସିକି ଭଡ଼ାରେ ରହୁଥିଲେ, କିନ୍ତୁ ଏବେ ଯୁବତୀଙ୍କର ଗଳିତ ମୃତଦେହ ରୁଚିକା ମାର୍କେଟ ପାଖରୁ ଥିବା ଘର ପାଖରୁ ଉଦ୍ଧାର କରାଯାଇଛି। ଯୁବତୀଙ୍କ ପରିଚୟ ଏବେ ଯାଏଁ କିଛି ମିଳିପାରିନି। ଘଟଣାସ୍ଥଳରେ ପହଞ୍ଚି ଖଣ୍ଡଗିରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବରସ ବରସ ଧରି କରି ବାଟ ଉଡ଼ୁଛେ ବିକାଶ, ନା ଆଗ୍କେ ଯାଇପାରୁଛେ ନା ଦୁର୍ଗମ ଅଞ୍ଚଳକେ ପହଞ୍ଚି ପାରୁଛେ କିଛି ବିକାଶ।
ରାଇଜେ ଏବେ ବି ବହୁତ ଜାଗାରେ ବିକାଶ ଖାଲି କଥାନେ ରହିଯାଇଛେ। ସେନ୍ତା ଗୋଟେ ଗାଁ ହେଉଛେ ନୂଆପଡ଼ା ଜିଲ୍ଲାର ଭାଲୁପାଣି ଗାଁ, ଯେନ ବିକାଶ ଖାଲି ତିନିଟା ଅକ୍ଷର। ଦେଖମା ଏ ରିପୋର୍ଟ। ଜଙ୍ଗଲ ଭିତରେ ଜଙ୍ଗଲୀ ମନୁଷ୍ ଭାଲୁପାଣିକେ ପହଞ୍ଚି ନା ପାରବାର ବିକାଶ, ଯିବାର କେ ନାଇନ ରାସ୍ତା, ପିଇବାର କେ ନାଇନ ପାନର ସୁବିଧା, ସୁରଜ ଦେବତା କେ ଛାଡ଼ିଲେ ବାକି ସବୁ ଅନ୍ଧାର। ଚାରିଆଡ଼େ ଜଙ୍ଗଲ, ତାର ଭିତରେ ଆଦିବାସୀ ପରିବାର, ଯେନ୍କେ ଯିବାକେ ହେଲେ ପାର ହେବାକେ ପଡ଼ସି ଛୋଟ ବଡ଼ ଦୁଇଟା ନାଲା, ତା ସାଙ୍ଗେ ସରୁ ମାଟିର ରାସ୍ତା। ନୂଆପଡ଼ା ବ୍ଲକ ରାଜସ୍ୱ ଗାଁ ପଣ୍ଡ୍ରିପାନିର ପଡ଼ାଗ୍ରାମ ହେଉଛେ ଭାଲୁପାଣି, ଯେନର ଦୁରୁସ୍ତ ଆପଣକେ ଭାବ୍ବାର କେ ବାଦ କରବା। ରାଇଜେ ବିକାଶର ଅସଲି ଚିତ୍ର ଆସୁନ ଦେଖମା। ଖାଲି ରାସ୍ତା ନାଇଁ, ସେ ଗାଁନେ ପିଇବାର ପାନର ଭିର କମି ରହିଛେ। ନଲଚୁଆ ଥିଲେ ବି ପାନି ନାଇଁନ, ଏନ୍ତା କି ଘରେ ଘରେ ବସିଛେ ମିଟର, କିନ୍ତୁ ଲାଇନ ପାଲଟିଛେ ସପନ। ଖଟେ ବୋହି ନେ ସଦଗ ରୋଡ ମାନେ ନି ଆସବାର ବେଲେ କେତେ ନେବେ ତାଲି? 3 କିଲୋମିଟର କେ ବୋହି ନେ ସଦ। ଦେଖ ନା ଆଜ୍ଞା, ଏଟା ରୋଡ ବି ଦରକାର କିଛୁ ନି ନା, ପାନି ବି ଅସୁବିଧା ବେଲେ କେନ ଏଦି ପିଲା ଛୁଆ ବି ଭଲ କରି ପଢ଼ବାର ନି, କିଛୁ ନି, ସ୍କୁଲ ଫିସ୍କୁଲ ନି, କି ଅଙ୍ଗନବାଡ଼ି ଗୋଟେ ହେବାର ନି। ବିଜୁଳି ବି ଆଜି ଦେଖ ମିଟର ବସାଇ ଦେଲା ବି କିଛି ଏତି ବର୍ଷ ହେଲା ବି ଆସବାର ବି ନାଇଁ, ଏହା 4 ବର୍ଷ ହେଲେ ଉପର ହେଲା ନା। ଅଞ୍ଚଳ ଅଙ୍ଗନବାଡ଼ି କି ସ୍କୁଲ ନାଇଁ ନ, ଯେନ୍ଥିର କାଇଁ ଯେ ଅନ୍ଧାର ନେ ପିଲାଙ୍କର ଭବିଷ୍ୟତ। ସେନ୍ତା ହଠାତ୍ କାହାର ଦିହି ପା ଖରାପ ହେଲେ ଡାକ୍ତରଖାନା ଯିବାର ଲାଗି ସୁବିଧା ନାଇଁ ନ, ଗାଁର ମୌଳିକ ସୁବିଧା ଯୋଗାଇ ଦେବାର ଲାଗି ବହୁତ ଥର ପ୍ରଶାସନକେ ଜଣା ଯାଇଛି, ତଥାପି ଭିଲ ନା ପହଞ୍ଚି ପାରିଲା ବିକାଶ। ଏ ସବୁ ତ ଅସୁବିଧା ତି ଅଛନ୍ ଆଜ୍ଞା, ଆର୍ କେ ଏନ୍ତା କର୍ମ ତେନେ ହେନ୍ତା ତ ହେଇଛେ ହଏ। କାଣା କାଣା ଅସୁବିଧା? ଏ ସବୁଥିରେ ଅସୁବିଧା, ପାନି ନେଇ କି ପୋଖରୀ ଗୋଟେ ବି ନେଇ କିଛିଟା ନେଇ ହଏ, ଗାଧୁଆ ଫାଧୁଆ ଅସୁବିଧା, ନାଲରେ ଗାଧୁସୁ ଆଜ୍ଞା, ବେଲ ଛୁଆ କୋଡ଼ି କୋଡ଼ି କରି। ମୋ ପଞ୍ଚାୟତରେ ଯାହା ମୋର ଦ୍ୱାରା ହେଇପାରବା ଏତିକି ଜିନିଷକୁ ସମ୍ପୂର୍ଣ୍ଣ ସହଯୋଗ କରୁଛେ, ଆଉ ଯେନ୍ ନେଇ ହେଇପାରବାର ତାକୁ ପ୍ରଶାସନ ଦ୍ୱାରା ମୁଁ ଜଣାଉଛି ସବୁଥିରେ ଆଜି ପର୍ଯ୍ୟନ୍ତ ହେବା। ଯଦି ଏତିକି ସୁବିଧା ରାଜ୍ୟ ସରକାର ବା ପ୍ରଶାସନ ଯାହା କରିଲେ ମୋର ପଞ୍ଚାୟତ ଆଗକୁ ଟିକି ହେବ ବୋଲିକରି ମୁଁ ଆଶା ରଖୁଛି। ବିକାଶ ନାନେ ବଡ଼ ନାରା ଭାଷଣବାଜି ହେଲେ ସବୁ କଥା ନେଇ, ପ୍ରଶ୍ନ ଉଠୁଛେ କେଁ ହେଲା ଯେ ଭାଲୁପାଣିକେ ନା ପହଞ୍ଚି ପାରବାର ବିକାଶ, କାଁ ହେଲା ଯେ ତୁଇନ୍ ପଡ଼ିଛେ ପ୍ରଶାସନ, କିଏ ବୁଝବା ଜଙ୍ଗଲୀ ମନୁଷ୍କର ଦୁଃଖ। ନୂଆପଡ଼ାନ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ। ନୂଆଖାଇ ଏକ୍ସପ୍ରେସ୍ କେ ଇନେ ରଖମା, ରହୁଛେ ଜୁହାର।